ହ୍ୟାଲୋ ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସ୍ମାର୍ଟ ସିଟି ବ୍ଲଗର ସୁଭାଶିଷ ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ସରେ। ତ ମୁଁ ଡ୍ୟୁଟି ଯିବାବେଳେ ମମି ମୋତେ କହିଥିଲା କି ଆସିଲା ବେଳେ ମୋ ପାଇଁ ଦୀପ ଆଣିବୁ। ତ ମୁଁ ଏବେ ଡ୍ୟୁଟି ଫେରି ଯାଉଛି ଓଲ୍ଡ ଟାଉନ୍ ପଟେ। ଏଇପଟେ ଆଜି ମୁଁ ନେଇକି ଯିବି ଦୀପ। କଥା କ'ଣ କି, ଏଇଟା ତ ସବୁ ଘରର କାହାଣୀ। ସବୁ ଘରେ ମାଆ ମାନଙ୍କର ପେଟରେ ଖାଦ୍ୟ ଥାଉ କି ନଥାଉ, ତାଙ୍କ ଠାକୁର ଘରେ ସବୁ ଜିନିଷ ଆଭେଲେବୁଲ୍ ରହିବା ଦରକାର, ଦୀପ, ଧୂପ, ଝୁଣା। ତ ଆମର କ'ଣ ହୁଏ, ଦୀପ ସବୁବେଳେ ଘରେ ଆଭେଲେବୁଲ୍ ହିଁ ରୁହେ। ଯେତେବେଳେ ମନ୍ଦିର ଯାଏ ମମି କିମ୍ବା ମୁଁ ଯାଏ, ତ ଘରୁ ହିଁ ଦୀପ ନେଇକି ଯାଉ। ଦୀପକୁ ଛାଡ଼ିଦେଲେ ମଧ୍ୟ ଏଠି ଅନେକ ଗୁଡ଼ାଏ ମାଟିର ସୁନ୍ଦର ସୁନ୍ଦର ପାତ୍ର, ଯେମିତିକି କଡ଼େଇ, ଚୁଲି ଆଉ ଚା କରିବା ପାଇଁ ଛୋଟର, ଠାକୁର ପୂଜା କରିବା ପାଇଁ ଝୁଣା, ଝୁଣା ଦିଆ, ତ ଅନେକ ପ୍ରକାର ଜିନିଷ ଏପଟେ ସବୁ ଶସ୍ତାରେ ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳେ। ବାଟରେ ଗଲାବେଳକୁ ଦେଖିଲି କ'ଣ, ଏ ମଉସା କ'ଣ ରୋଡ଼ରେ ହଳ କରୁଛନ୍ତି? मतलब वो अलग ही लेवल का बंदा था। ଆରେ ସରି ସରି ସରି, ଚିତ୍ର ହେଇଛି। ଦେଖୁଛନ୍ତି ତ ଭାଇମାନେ, ଚିତ୍ରଟା ହେଇଛି, ମୋତେ ଲାଗିଲା ସତରେ। ତ ଆସନ୍ତୁ, ମୁଁ ଦେଖେଇବି କେତେ ସୁନ୍ଦର ସୁନ୍ଦର ଚିତ୍ର ଏ ବାଟରେ ସବୁ ହେଇଛି। ଆଉ ମୁଁ ବାଟରେ ଗଲାବେଳେ କାମର ଯେତେ ଟେନସନ୍ ବି ଆସିଥାଏ, ଏମିତି ସବୁ ଛୋଟ ମୋଟ ଜିନିଷ, ରଙ୍ଗୀନ ଜିନିଷ ରାସ୍ତାରେ ଦେଖିଲେ ପୁରା ମୋ ମନ ଖୁସି ହେଇଯାଏ ଆଉ କାମର ସବୁ ଟେନସନ୍ ହିଁ ପଳାଏ। ତାପରେ ମୁଁ ଧୀରେ ଧୀରେ ଏଣ୍ଟ୍ରି ମାରିଲି ସୋସାଇଟି ଭିତରକୁ। ସୋସାଇଟି ଦେଇ ଗଲାବେଳେ ସାଇଡ଼୍ରେ ଏମିତି ସବୁ ଘର ଦେଖିଲି। ଏଠି ସବୁ ଘର ତିଆରି ହିଁ ବିକ୍ରି ହୁଏ, ପ୍ଲଟ୍ ସହିତ ଘର। ବହୁତ ସୁନ୍ଦର ଘର ହେଇଛି। ତାପରେ ଟିକେ ସମୟ ମୁଁ ବାଟରେ ହେଲମେଟ୍ ଖୋଲି ଠିଆ ହେଇ ପଡ଼ିଲି ଏଇ ସୁନ୍ଦର ସୁନ୍ଦର ଘର ସବୁ ଦେଖିବା ପାଇଁ। କିଛିଟା ଫଟୋ ବି ନେଇଗଲି। ଯାହା କୁହ, ଘର ଖଣ୍ଡେ ଖଣ୍ଡେ ସବୁ ହେଇଛି। ତାପରେ ମୁଁ ଆମ କଲୋନୀ ଭିତରେ ଏଣ୍ଟ୍ରି ମାରିଲି। ଏଠି ଦୁଇଟା କୁକୁର ଟିକେ ରୋମାଣ୍ଟିକ୍ ମୁଡ଼୍ରେ ଥିଲେ। ସେ ଘରେ ପହଞ୍ଚିଗଲି। ବୁଲି ବୁଲି ମୁହଁଟା କଳା ପଡ଼ିଗଲାଣି। ତାପରେ ଛାତ ଉପର ଭିଉ କିଛି ଏମିତି ଥିଲା। ତାପରେ ଉପରକୁ ଚାହିଁ ଦେଖେ ତ ଗୋଟେ ହେଲିକପ୍ଟର ଘିର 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 ହେଇ ବୁଲୁଛି। କ'ଣ ହେଇଛି, ତା ମୁଣ୍ଡ ଖରାପ ହେଇଛି ବୋଧେ ଆଉ। ତାପରେ ଘର ଭିତରକୁ ଦେଖିଲା ବେଳକୁ ମମି କୁଆଡ଼େ ନଜର ଆସିଲାନି। ତାପରେ ଆରେ, ସେ ଏଇଠି ବସିଛି। ସେ ମୋତେ ଦେଖି ଭାବୁଛି ମୋ ପିଲାଟା ପୁରା ପାଗଳ ହେଇଗଲାଣି, କ'ଣ ଗୋଟେ ମୋବାଇଲ ଧରି ଚଲେଇଛି। ତାପରେ ସେ ମୋ ବ୍ୟାଗରୁ ସବୁ ଦୀପ କାଢ଼ିଲା ଆଉ ଦେଖିକି ପୁରା ଖୁସି ହେଇଗଲା। ଆଉ ମୁଁ ଦହି ଆଣିଥିଲି ଖାଇବା ପାଇଁ, ସେଇଟା ବ୍ୟାଗରୁ କାଢ଼ିଦେଲା। ତାପରେ ମୁଁ ଟିକେ ଦର୍ପଣ ଆଗରେ ଷ୍ଟାଇଲ୍ ମାରିଦେଲି। ଆମ ଛାତ ଉପରେ ସବୁ ଏମିତି ଏମିତି ସୁନ୍ଦର ଫୁଲ ଗଛ ଲାଗିଛି। ମୁଁ ସେଇଟା ଆଉ ଗୋଟେ ଦିନ ବ୍ଲଗ୍ସରେ ଆଣିବି। ମୁଁ ଟିକେ ଯେହେତୁ ପେଣ୍ଟିଂ ଲଭର୍, ମୁଁ ମୋ ରୁମ୍ରେ ସବୁ ଏମିତି ଫଟୋ ଲଗେଇ ଦେଇଛି। ହାଡ଼ି ଭଳିଆ ହେଇଛି ରେ ମୁହଁଟା, ହାଡ଼ି ଭଳିଆ। ମୁଁ ରୁମ୍କୁ ଯାଇ ଡ୍ରେସ୍ ଚେଞ୍ଜ କରିଦେଲି ଆଉ କାଳିଆ ଭୁଆ ଫେସ୍ଟାକୁ ଟିକେ ଫେସ୍ ୱାଶ୍ କରିଦେଲି। ମୁଁ ଲଗାଏ ଲାକ୍ମି, ଆପଣ କ'ଣ ଲଗାନ୍ତି କମେଣ୍ଟରେ ଜଣାନ୍ତୁ। ତାପରେ ମୋ ମମି ଖାଇବା ବାଢ଼ିଦେଲା, ମୁଁ ସୁନ୍ଦରକି ଖାଇକି ଶୋଇପଡ଼ିଲି। ବ୍ଲଗ୍ସଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ।